ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଶୁକ୍ରବାର ଦିନଟି ମା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ। ଏହି ଦିନ ମାଙ୍କ ପୂଜା ଅର୍ଚ୍ଚନା କଲେ ପୁଣ୍ୟ ପ୍ରାପ୍ତ ହୋଇଥାଏ। କେବେ କେବେ କଠିନ ପରିଶ୍ରମ କରିବା ସତ୍ତ୍ୱେ ବି ଧନର ଲାଭ ହୋଇନଥାଏ। ଏହିପରି ହେବା ପଛରେ ମା ଲକ୍ଷ୍ମୀଙ୍କର ଅପ୍ରସନ୍ନତାକୁ ବୁଝାଏ। ଏଣୁ ଧନଲାଭ କରିବା ପାଇଁ ଏହା ଅତ୍ୟନ୍ତ ଜରୁରୀ ଅଟେ କି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ଲାଗି ରହିଥାଉ। ଯଦି ଆପଣ ବି ଚାହୁଁଛନ୍ତି କି ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହୁ, ତେବେ ନିର୍ଦ୍ଧାରିତ ତିନୋଟି ଶୁକ୍ରବାର ପର୍ଯ୍ୟନ୍ତ ଏହି କାମ କରନ୍ତୁ। ଶାସ୍ତ୍ରରେ କୁହାଯାଇଅଛି କି ଶୁକ୍ରବାର ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯିବା ଉଚିତ। ଏହାପରେ ସ୍ନାନ ସାରି ମା ଲକ୍ଷ୍ମୀଙ୍କର ପୂଜା କରିବା ଉଚିତ। ଲକ୍ଷ୍ମୀ ମାତାଙ୍କର ପୂଜା କରିବା ପାଇଁ ଘରର ପୂଜାସ୍ଥଳରେ ଘିଅର ଦୀପ ଲଗାଇ ବସନ୍ତୁ। ଏହାପରେ 108 ଥର ମା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ। ଯେଉଁ ସମୟରେ ମନ୍ତ୍ର ଜପ କରୁଛନ୍ତି ଆପଣଙ୍କ ଧ୍ୟାନ ସମ୍ପୂର୍ଣ୍ଣ ପୂଜାରେ ହିଁ ରହିବା ଉଚିତ ଏବଂ ପୂରାପୂରି ଆସ୍ଥା ଓ ଭକ୍ତିରେ ମନ୍ତ୍ରର ଜପ କରିବା ଉଚିତ। ଏହା ମାନାଯାଏ କି ଏହାଦ୍ୱାରା ମାତା ଲକ୍ଷ୍ମୀ ଅଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ଭକ୍ତକୁ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି ଏବଂ ଭକ୍ତର ଜୀବନର ଦାରିଦ୍ରତା ମଧ୍ୟ ଦୂର ହୋଇଥାଏ ଓ ସମସ୍ତ ମନୋକାମନା ପୂର୍ଣ୍ଣ ହୁଏ। ମନ୍ତ୍ରକୁ ସମ୍ପୂର୍ଣ୍ଣ 108 ଥର ଜପ କରିସାରିବା ପରେ ମାଆଙ୍କ ନିକଟରେ ମିଶ୍ରି ଏବଂ କ୍ଷୀରିର ଭୋଗ ଲଗାଇବା ଆବଶ୍ୟକ। ତାପରେ 7 ବର୍ଷର କମ୍ ବୟସ ହୋଇଥିବା କନ୍ୟାମାନଙ୍କୁ ଘରକୁ ଡାକି ଭୋଜନ କରାଇବା ଆବଶ୍ୟକ। ସେମାନଙ୍କୁ ମଧ୍ୟ ମିଶ୍ରି ଏବଂ କ୍ଷୀରିର ଭୋଗ ଦିଅନ୍ତୁ। ଏହି ପୂଜାବିଧିକୁ କ୍ରମାନ୍ୱୟରେ 3 ଶୁକ୍ରବାର କରିବା ଉଚିତ। ଏବେ ଆପଣଙ୍କୁ ଲକ୍ଷ୍ମୀ ମନ୍ତ୍ରଟି କହି ରଖୁଛି। ଲକ୍ଷ୍ମୀ ମନ୍ତ୍ରଟି ଆପଣମାନେ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି। ମନ୍ତ୍ରଟି ହେଲା ଓଂ ଶ୍ରୀଂ ଶ୍ରୀୟେ ନମଃ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। 3 ଶୁକ୍ରବାର ପର୍ଯ୍ୟନ୍ତ କରନ୍ତୁ ଏହି କାମ, ଘରେ ପାଦ ରଖିବନି ଦାରିଦ୍ରତା। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।